सब्सक्राइब आवर चैनल VTV ओडिया एंड डोंट फॉरगेट टू प्रेस बेल आइकन। नमस्कार, आज स्वास्थ्य संबंधी आलोचना चक्र को मु पुणी थरे आपण मानक स्वागत करुची। आम सहित आज ये आलोचन भाग नाप उपस्थित अच्छा कटक श्रीरामचंद्र भंज मेडिकल कॉलेजर आनेस्थेसिया विभाग प्रोफेसर डॉक्टर निवेदिता पाणी मैडम को मु समस्त तरफ स्वागत जनाऊँगी। आज ये आलोचना को आम एक संवेदनशील प्रसंग रु आरंभ करवा मुझा कहवापी जाऊँगी। ये निराट सत्य कथा आम राज्यर गोटे उपांत जिले में जड़े अशीतिपर महिला जड़े नमस्या महिला जिकि कोविड आक्रांत होकरी कोविड हॉस्पिटल ले एडमिशन होती परिवार लोक माने खूब उच्च शिक्षित एवं उच्च पदपदवी अधिष्ठित से महिला जनक हॉस्पिटल ले थाई तांकर अवस्था एत गुरुतर ना किंतु से गोटे प्रश्न पचारे पा जार उत्तर मो पाखे भी ना मुशा करुच्ची से उत्तर ओडार भाई भी मैंने देवे। से पचारे पुह को जे मु जड़े 80 बयसर वृद्धा महिला मु ठीक भाव चलबुल करे मो निज काम अन्न मान निर्भरशील केबे भी बाहर को जीवार प्रश्न उठुनि तेबे मु केमिति कोविड रे आक्रांत हेली मु तो बाहर को जाउनी कहारी संस्पर्श रे आसुनी तेबे कोविड रे मु आक्रांत केमिति हेली बहुत चिंता कला परे दुखर सहित बहुत भावप्रवण लागिला आमको बोधे तार उत्तर एया हे पारे आपण माने जदि सेथिरे सम्मति प्रकाश करंती जे तांकर जे संस्पर्शरे अन्य माने आसुचंती विशेष करी युवगोष्ठी बा युववर्गर व्यक्ति विशेष जो माने तांकर सेवा शुश्रूषा निहित थिले एमती हेई पारे आमर असावधानता वशत आमे जहाकु कोविड अप्रोप्रिएट बिहेवियर बा कोविड संपर्कित उद्दिष्ट नियमावली बोली कहुचु जहा सरकार एते थर समस्त को बुझेबार प्रयास करिचंती ताकु पालन करिवारे आमर बोधे किछि व्यतिक्रम रही जाइछि बा भूल रही जाइछि ठीक भाव आम पालन करि पारिनु जहाँफल आम मध्यम ही संक्रमण गला आउ से निर्दोष जड़े पूज्या महिला जिकि 80 वर्ष पार कर सारे जहाँ को आम भगवान सत्ता भली मानवा कथा से आज बिना दोष रे कोविड रे आक्रांत होकर चिकित्सित होती हॉस्पिटल ले मु भगवान को प्रार्थना करी से खूब शीघ्र आरोग्य लाभ करंतु। किंतु ये जो कोविड अप्रोप्रिएट बिहेवियर कथा आम कहते बेस किसी ताधे ना तो मात्र दुई तीनो रही हाथ गणति कोविड अप्रोप्रिएट बिहेवियर जदि आम 100% पालन करवा 100% लोक मु भावी यही प्रश्न आज आम सामने आसी न था जड़े अशीति पर वृद्धा महिला से जो तीनो मुख्य कोविड अप्रोप्रिएट बिहेवियर बोले आम जहाँ कहूँ प्रथम कथा हला मास्क टीए पिंधिया सब बेले पिंधिया समस्त पिंधिया सब परिस्थिति रे पिंधिया आउ ठीक भावरे पिंधिया। द्वितीय कथा हला परस्पर ठारु सर्वनिम्न गोटे दूरता जोटा कि आम सुरक्षार दूरता बा लक्षण रेखा बोली मानवा कथा से दूरता टी रक्षा करने सब बेले समस्ते लोक मान निवेदन करने सत्वे ताकु मानिबारे आमर किछि लोक अवहेला करुछंती विशेषकर आम देखुचु जो माने लॉकडाउन शटडाउन पीरियड मध्य अबाधरे बाहर विचरण करुछंती। तृतीय जिनसटी हला जे हाथ टिके धोइबा निजकु सफा सुथरा रखिबा निजर परिवेश को सफा सुथरा रखिबा ए तीनोटी हला मात्र तीनोटी कथा जदि आम 100% मानि परंतै मु भावुची जहा अछि वर्तमान आमर संक्रमण रा हार सी अनेक परिमाण रे खूब शीघ्र कम जाता किंतु आमको दुख लगुच
ଯେ ଆମେ ବିଶେଷ କରି ଯେଉଁମାନେ ଚଳପ୍ରଚଳ ସକ୍ଷମ ଅଛେ ବ୍ୟକ୍ତି ବିଶେଷ କରି ଯୁବଗୋଷ୍ଠୀ ଏଇଥିରେ ଅବହେଳା କରିକିରି ଆମର ବାପା ମା' ବା ଜେଜେବାପା ଜେଜେମା ଆଈ ମାଆଙ୍କୁ କେତେ ବଡ଼ ବିପଦ ଭିଡ଼କୁ ଠେଲି ଦେଉଛେ। ଆଜି ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ରୁ ମୁଖ୍ୟ ଦୁଇ ତିନୋଟି କଥା ଆମେ ଆଲୋଚନା କରିବା ପାଇଁ ମୁଁ ମ୍ୟାଡ଼ାମଙ୍କୁ ଅନୁରୋଧ କରିଛି। ମ୍ୟାଡ଼ାମ ଆମକୁ ଆଜି ବତେଇବେ ଯେ ଏଇ ଯେଉଁ ପ୍ରଥମ ସର୍ବୋତ୍କୃଷ୍ଟ ନିୟମଟି ଆମେ ମାନିବା କଥା, ମାସ୍କଟିଏ ବ୍ୟବହାର କରିବା କଥା, ସେ ମାସ୍କ କେତେ ପ୍ରକାର ରହିଛି, ତାକୁ କେମିତି ଆମେ ବ୍ୟବହାର କରିବା କଥା, ଆମ ଜାଣତର ହେଉ ବା ଅଜାଣତର ହେଉ କ'ଣ ଛୋଟିଆ ମୋଟିଆ ଭୁଲ ତା ଦେହରେ ରହିଯାଉଛି ଯାହାଫଳରେ ଆମେ ହୁଏତ ସଂକ୍ରମିତ ହୋଇକରି କୌଣସି ଲକ୍ଷଣ ନଥାଇ ଆମର ପରିବାରବର୍ଗଙ୍କୁ ବିପଦରେ ପକାଉଛୁ। ସେଇ କଥା ମୁଁ ଅନୁରୋଧ କରିବି ମ୍ୟାଡ଼ାମ ନିବେଦିତା ପାଣିକି, ସେ ପ୍ରଥମେ ଆଲୋଚନା ଆରମ୍ଭ କରିବେ ସେଇଥିରେ। ନମସ୍କାର। ଏଇ ଯେଉଁ ମାସ୍କ ବିଷୟରେ ଆପଣ କହିଲେ, ଏଇ ମାସ୍କଟା ନିହାତି ଭାବରେ ଦରକାର, ଏବଂ ଏଇ ମାସ୍କଟା ଆପଣ ଭାବି ରଖନ୍ତୁ ଯେମିତି ହନୁମାନ ଯାଇକି ବିଶଲ୍ୟକରଣୀ ଆଣିକିରି ଲକ୍ଷ୍ମଣଙ୍କୁ ବଞ୍ଚାଇଥିଲେ, ସେମିତି ଏଇ ମାସ୍କଟା ସେହିପରି ଭାବରେ ଏଇ ମାସ୍କକୁ ଯଦି ଆମେ ପ୍ରକୃତରେ ବ୍ୟବହାର କରିବା, ଠିକ୍ ତା'ର ନିୟମ ଅନୁସାରେ ମଧ୍ୟ ବ୍ୟବହାର କରିବା, ନିଶ୍ଚିତ ଭାବେ ଆମେ ଏଇ ରୋଗରୁ ରକ୍ଷା ପାଇପାରିବା। ତେବେ ପ୍ରଥମତଃ ଆମର ମାସ୍କ କେତେ ପ୍ରକାରର? ଆମର ତିନି ପ୍ରକାର ମାସ୍କ। ଗୋଟେ ହେଲା ଆମର କଟନ୍ ମାସ୍କ ବା ଯେଉଁଟାକି ଆପଣମାନେ ସମସ୍ତେ ଯେଉଁଟା ପିନ୍ଧୁଛନ୍ତି। ଦ୍ୱିତୀୟ ହେଲା ସର୍ଜିକାଲ ମାସ୍କ, ତୃତୀୟ ହେଲା N95 ମାସ୍କ। ଏହି କଟନ୍ ମାସ୍କଟି ଜେନେରାଲି ପ୍ରାୟ ଆମେ ସେଟାକୁ କଟନ୍ରେ ତିଆରି ହୋଇଥାଏ, ଏବଂ ଏହି ମାସ୍କଟା ନିହାତି ଭାବରେ ଆମେ କେଉଁ ଜାଗାରେ ପିନ୍ଧିବା ଦରକାର, ଯେମିତି ଆମର କାନ, ପାଟି ବା ଓଠକୁ ସମ୍ପୂର୍ଣ୍ଣ ରୂପେ ଏଇଟା ଆମର ଏହି ମାସ୍କଟି କଭର୍ କରିବା ଦରକାର। ଏହି ମାସ୍କ ଦ୍ୱାରା ଆମେ ପ୍ରାୟ ଯେଉଁ ଜୀବାଣୁ ଯେଉଁ ଆସିବା କଥା ପ୍ରୋଟେକ୍ସନ୍ ବ୍ୟାରିୟର୍ ପରେ ଏଇଟା ଆମକୁ ସାହାଯ୍ୟ କରିଥାଏ, ଏବଂ ଆମେ ଏହି ରୋଗରୁ ମଧ୍ୟ ଯେଉଁ ଏହା ଏକ ବାୟୁଜନିତ ବର୍ତ୍ତମାନ ଯେଉଁ ସେକେଣ୍ଡ କୋଭିଡ଼ ୱେଭ୍ ଯେଉଁଟା ଆସିଛି, ଯେଉଁଟା ସେଇଟା ବାୟୁର ବା ଏରୋଜଲ୍ ଯୋଗୁଁ ହେଉଛି, ସେଇଟା ନିଶ୍ଚିତ ପ୍ରୋଟେକ୍ଟ କରିବାରେ ସାହାଯ୍ୟ କରିଥାଏ। ମୋର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଆମେ ଯେଉଁ ମାସ୍କଟା ଦେଖୁଛନ୍ତି କଟନ୍ ମାସ୍କ ପିନ୍ଧିକି ତାକୁ ଏମିତି ତଳକୁ ପକାଇବା, ବେକ ପାଖେ ରଖିବା, ସେଇଟା ଜମା ଠିକ୍ ନୁହଁ। ନାକ ଉପରେ ରହିବ, ପାଟି ଉପରେ ରହିବ, ଏବଂ ଓଠକୁ କଭର୍ କରିବ, ଏବଂ ପ୍ରପର୍ଲି ଏଇଟା ଫିଟ୍ ହୋଇକି ରହିବା ଦରକାର। ଛୋଟ ମାସ୍କଟେ ଗୋଟେ ମୋଟା ଲୋକ ପିନ୍ଧିଲେ ଚଳିବ ନାହିଁ, ଯାହାର ମୁହଁର ଆକୃତି ସେହି ଅନୁସାରେ ଆପଣ କଭର୍ କରି ମାସ୍କଟା ପିନ୍ଧିବା ଦରକାର। ଏହି ମାସ୍କଟା ଯେତେବେଳେ ଆପଣ ପିନ୍ଧିବେ, ପ୍ରଥମେ ହାତକୁ ଭଲରେ ସାନିଟାଇଜେସନ୍ କରିବେ ବା ସାବୁନ ପାଣିରେ ହାତକୁ ଧୋଇବେ, ମାସ୍କଟିକୁ ପିନ୍ଧିବେ, କାନରେ ଏମିତି ଯେମିତି ଲଗାଇବା କଥା ଲଗାଇବେ। ଯେତେବେଳେ ଆପଣ ମାସ୍କଟିକୁ କାଢ଼ିବାକୁ ଭାବୁଛନ୍ତି ସେତେବେଳେ ଆପଣ କ'ଣ କରିବେ, କାନରୁ ପ୍ରଥମେ ମାସ୍କର ଯେଉଁ ଲୁପ୍ ଯେଉଁଟା ଅଛି ତାକୁ କାଢ଼ିବେ, ଏବଂ ମାସ୍କଟିକୁ ଆପଣ କାଢ଼ିକି ରଖିବେ। କେବେ ହେଲେ ମାସ୍କ ଯେତେବେଳେ କାଢ଼ି ସାରିଲା ପରେ ଆପଣ ପୁନର୍ବାର ନିଶ୍ଚିତ ହାତକୁ ସାବୁନ ପାଣିରେ ଧୋଇବେ, ଏବଂ ଏଇ ଯେଉଁ କଟନ୍ ମାସ୍କକୁ ଆପଣ ସାବୁନ ପାଣିରେ ଧୋଇକି ଖରାରେ ମଧ୍ୟ ଶୁଖାଇ ଦେଇପାରିବେ, ଏବଂ ତାକୁ ମଧ୍ୟ ପୁନଶ୍ଚ ବ୍ୟବହାର କରିପାରିବେ। ଦ୍ୱିତୀୟ ମାସ୍କ ଆମର କ'ଣ ହେଲା, ତାହା ହେଲା ସର୍ଜିକାଲ ମାସ୍କ ବା ଦେଖନ୍ତୁ ଆମେ ଏଇଟା ସର୍ଜିକାଲ ମାସ୍କଟା ଆମେ ଯେଉଁ ପିନ୍ଧୁଛୁ, ଆର ମଧ୍ୟ ସେମ୍ ପଦ୍ଧତି, ହାତକୁ ପ୍ରଥମେ ସାନିଟାଇଜ୍ କରିବେ ବା ସାବୁନ ପାଣିରେ ଧୋଇବେ, ଏଇ ମାସ୍କଟିକୁ ପିନ୍ଧିବେ। ମାସ୍କଟିକୁ ପିନ୍ଧିଲା ବେଳେ ଏଇଟା ନାକ, ପାଟି, ଓଠକୁ ସମ୍ପୂର୍ଣ୍ଣ ରୂପେ କଭର୍ କରିବ, ଯେପରି ଲିକ୍ ହେବ ନାହିଁ। ଏଇ ମାସ୍କଟି, ସର୍ଜିକାଲ ମାସ୍କଟି ଆମର ତିନି ପରସ୍ତ। କ'ଣ ତିନି ପରସ୍ତ? ଦେଖନ୍ତୁ, ବାହାର ପରସ୍ତ ଯେଉଁଟା ଆପଣ ବ୍ଲୁ କଲର୍ ଦେଖୁଛନ୍ତି ତାକୁ ଆମେ କହୁ ରିପେଲେଣ୍ଟ ଲେୟାର୍। ମଝିରେ ଗୋଟେ ପରସ୍ତ ଅଛି, ସେଇଟା ହେଉଛି ବ୍ୟାରିୟର୍ ଟୁ ଦ ଅର୍ଗାନିଜିମ୍, ମାନେ ବ୍ୟାରିୟର୍ ଅର୍ଗାନିଜିମ୍କୁ ପ୍ରିଭେଣ୍ଟ କରିବ। ତୃତୀୟ ପରସ୍ତ ବା ଧଳା ଯେଉଁଟା, ଦ୍ୟାଟ୍ ଇଜ୍ କଲ୍ଡ ଦି ଆବ୍ଜର୍ବାଣ୍ଟ, ମାନେ ଆମ ମୁହଁର ଯେଉଁ ଝାଳ, ଇଏ ମଏଶ୍ଚର୍ ତାକୁ ସେ ଆବ୍ଜର୍ବ କରେ। ଏବଂ ଏହି ସର୍ଜିକାଲ ମାସ୍କଟି ଯେତେବେଳେ ସଏଲ୍ଡ ହୋଇଯାଏ ବା ଯେତେବେଳେ ଝାଳ ବା ମଇଳା ହୋଇକି ହୋଇପାରେ, ଏଇଟାକୁ ଆପଣ ଧୋଇକିରି କେବେ ହେଲେ ବ୍ୟବହାର କରିବେ ନାହିଁ। ଏଇଟା ଥରେ ପିନ୍ଧି ଦେଇ ସାରିଲା ପରେ ଏଇଟାକୁ ଫୋପାଡ଼ି ଦେବାକୁ ପଡ଼ିବ। ସେହିପରି ଏଇଟା କିପରି ଭାବେ କାଢ଼ିବେ, ଆର କେବେ ହେଲେ ମାସ୍କକୁ ଏମିତି ଯେଉଁ ସମ୍ମୁଖ ଭାବରୁ କାଢ଼ିବେ ନାହିଁ, ମାସ୍କକୁ ଏଇ କାନର ଲୁପ୍ରୁ ଏମିତି କରି କାଢ଼ିବେ, କାଢ଼ିକି ତାପରେ ତାକୁ ଆପଣ ପକାଇବେ। କେବେ ହେଲେ ମାସ୍କକୁ ଆସିକି ସାଙ୍ଗେ ସାଙ୍ଗେ ଏମିତି କରି କେବେ କାଢ଼ିବେ ନାହିଁ, ସେଇଟା ସମ୍ପୂର୍ଣ୍ଣ ରଙ୍ଗ। ଏବଂ ତୃତୀୟଟି ହେଲା N95 ଯେଉଁଟା ମୁଁ ପିନ୍ଧୁଛି, ଏବଂ ଏଇ N95 ମାସ୍କ ଜେନେରାଲି ହେଲ୍ଥ କେୟାର ପ୍ରୋଭାଇଡ଼ର ମାନେ ଆମେ ପିନ୍ଧୁ, ଏବଂ ଏଇ N95 ମାସ୍କଟି ଆମେ ଯେତେବେଳେ ପିନ୍ଧୁ ଏଇଟା ମଧ୍ୟ ସେଇ ନାକ, ଓଠ, ଏବଂ ପାଟିକୁ ଏଇଟା କଭର୍ କରି ରଖିବ। ଏଇଟା ପିନ୍ଧିଲା ବେଳେ ଆର ପଦ୍ଧତି ହେଉଛି ନିଶ୍ୱାସ ନେବେ ଏବଂ ନିଶ୍ୱାସ ଛାଡ଼ିବେ,
ଯେତେବେଳେ ଛାଡ଼ିବେ ଦେଖିବେ କୌଣସି ଜାଗାରେ ଲିକ୍ ରହିବନି, କାରଣ ହେଲ୍ଥ କେୟାର ପ୍ରୋଭାଇଡ଼ର ମାନେ ସିଧାସଳଖ ରୋଗୀ କରୋନା ରୋଗୀର ସଂସ୍ପର୍ଶରେ ଆସନ୍ତି। ତେଣୁ ଟିକେ ଯଦି ଲିକ୍ ରହିବ, ବର୍ତ୍ତମାନ ଆପଣମାନଙ୍କୁ ବାରମ୍ବାର କହୁଛି ଏଇଟା ବାୟୁ ଦ୍ୱାରା ସଂକ୍ରମିତ ହେଉଛି, ତେଣୁ ପ୍ରବେଶ କରିବାର ବହୁତ ସମ୍ଭାବନା ଅଛି। ତେଣୁ ଏହି N95 ମାସ୍କକୁ ଯେମିତି କାଢ଼ିବେ କେମିତି, ଏଇଟା ପିନ୍ଧିବେ ଯେତେବେଳେ ଓଠ ନାକରେ ପିନ୍ଧିକି ମୁଣ୍ଡ ଉପରେ ଟାଇଟ୍ କରି ରହିବ, ଏଇଟା ମୁଁ ଅବଶ୍ୟ କାନରେ ପିନ୍ଧିଛି, ତାପରେ ଉପର ଭାଗରେ ରହିବ, ତଳ ଭାଗରେ ରହିବ, ସେହିପରି ମଧ୍ୟ ଏଇଟା କାଢ଼ିଲା ବେଳେ ମଧ୍ୟ ଉପର ଭାଗରୁ ପଛପଟୁ କାଢ଼ିବେ, ତଳ ଭାଗରୁ କାଢ଼ିବେ ଏବଂ ସମ୍ପୂର୍ଣ୍ଣ ଭାଗରେ କାଢ଼ିବେ, ଏବଂ କାଢ଼ି ସାରିଲା ପରେ ହାତକୁ ସେହି ସାନିଟାଇଜ୍ କରିବେ। ଦୁଇଟି ଜିନିଷ ମନେ ରଖିବେ, ଯେତେବେଳେ ମାସ୍କ ପିନ୍ଧିବେ ହାତକୁ ସାନିଟାଇଜ୍ କରି ପିନ୍ଧିବେ, ଯେତେବେଳେ ମାସ୍କଟା କାଢ଼ି ସାରିବେ ମଧ୍ୟ ହାତକୁ ମଧ୍ୟ ସାନିଟାଇଜ୍ କରିବେ। ଆଉ ମନେ ରଖନ୍ତୁ ଆପଣଙ୍କର ଏଇ ଯେଉଁ N95ରେ ନ କାହିଁକି N95 କୁହାଯାଇଛି, 95% ଏଇଟା ଆପଣଙ୍କର ପ୍ରିଭେନ୍ସନ୍ କରୁଛି। ଆଧିରେ କେତେ ମାଇକ୍ରୋନ୍ ପାର୍ଟିକଲ୍ସକୁ ଏଇଟା ପ୍ରିଭେଣ୍ଟ କରୁଛି, 0.3 microns। ସର୍ଜିକାଲ ମାସ୍କ ଆପଣଙ୍କର କେତେ କଭର କରୁଛି, more than 2 to 5 microns। କନା ମାସ୍କ ଆପଣଙ୍କର କେତେ କଭର କରୁଛି, ସେଇଟା ହେଉଛି more than 10 microns ପାର୍ଟିକଲ୍ସ। ତେଣୁ ଏଇ N95 ଆଉ କନା ଭିତରେ ଯଦି ଆପଣ ଡିଫରେନ୍ସ ଦେଖିବେ, 50% ଆଧିରେ ଅଧିକ କ୍ଷମତା ମଧ୍ୟ ରହିଛି। ଏ ସେଇଥିପାଇଁ ହେଲ୍ଥ କେୟାର ପ୍ରୋଭାଇଡ଼ରମାନଙ୍କୁ ଏଇ N95 ମାସ୍କଟି ଦିଆଯାଏ। ତେଣୁ ଏଇ 3 ମାସ୍କକୁ ଆପଣ ଗୁରୁମନ୍ତ୍ର ପରି ମନେ ରଖିବେ। ଆମେ ସମସ୍ତ ଜନସାଧାରଣଙ୍କୁ ମୁଁ ଏହା ସଚେତନ କରିବାକୁ ଚାହୁଁଛି ଯେ ଯଦି ଗୋଟେ ଛୋଟ ମାସ୍କଟେ ପିନ୍ଧିକି ଯଦି ଆମେ ଯଦି ଆମର ଜୀବନଟା ବଞ୍ଚାଇ ପାରିବା, ତାହେଲେ ମାସ୍କ କାହିଁକି ଆମେ ପିନ୍ଧିବାନି। ଆପଣ ଭାବି ରଖନ୍ତୁ, ବର୍ତ୍ତମାନ ତ ଆମେ ଚାରିଆଡ଼େ କହୁଛୁ ହୋମ୍ ଆଇସୋଲେସନ୍। ଯେତେବେଳେ ରୋଗୀଟି ପଡ଼ିଥିବ, ଆପଣ ସେଠି ନିର୍ବିନ୍ଦରେ ମୁଖ ଫୁକରେ ମାସ୍କ ନ କାଢ଼ି ବୁଲନ୍ତୁ ନାହିଁ। ସେହି ରୋଗୀକି ହୋମ୍ ଆଇସୋଲେସନ୍ର ରୋଗୀଟି ଯେଉଁ ଥିବ କରୋନା ରୋଗୀ, ସେ ଡବଲ୍ ମାସ୍କ ପିନ୍ଧିବା ଦରକାର। ହେଲ୍ଥ କେୟାର ମାନେ ଯିଏ କେୟାର ପ୍ରୋଭାଇଡ଼ର ମାନେ ବା କେୟାର ଗିଭର, ଯିଏ ତାକୁ ଖାଇବା ପତ୍ର ଲୁଗାପତ୍ର ଯାହା ବି ତାର ଯିଏ ତା ରୁମ୍କୁ ଯାଇକି ଦେଉଛି ବି ଯିଏ ତାର ସେବା ଶୁଶ୍ରୂଷା କରୁଛି, ସେ ମଧ୍ୟ ଡବଲ୍ ମାସ୍କ ପିନ୍ଧିବା ଦରକାର। ଘରର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ମାସ୍କ ପିନ୍ଧିବା ଦରକାର। ତେଣୁ ଆପଣ ଏହାଦ୍ୱାରା ନିଜର ଜୀବନକୁ ବଞ୍ଚାଇ ପାରିବେ। ତୃତୀୟ କଥା ଆପଣଙ୍କୁ ମୁଁ କହୁଛି, ମୋର ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୋର ରିକ୍ୱେଷ୍ଟ ଏବଂ ଅନୁରୋଧ, ଦୟାକରି ମାସ୍କଟିକୁ ଠିକ୍ ଭାବରେ ପିନ୍ଧନ୍ତୁ, ତା'ର ନିୟମବଳୀ ମାନନ୍ତୁ। ଆଉ ମନେ ରଖନ୍ତୁ, ଛୋଟ ଗୋଟିଏ ଜିନିଷ କେତେବା ଆର ଆକାର, ଆପଣ ବସ୍ତ୍ର ପିନ୍ଧୁଛନ୍ତି, ଲୁଗା ପିନ୍ଧୁଛନ୍ତି, ନିଜକୁ ପ୍ରୋଟେକ୍ସନ୍ ପାଇଁ ଆପଣ ପିନ୍ଧୁଛନ୍ତି। ଯଦି ମାସ୍କଟେ ପିନ୍ଧିକି ଆପଣ ଯଦି ଗୋଟେ ରୋଗରୁ ନିଜ ଜୀବନକୁ ବଞ୍ଚାଇ ପାରିବେ, ସେଇଟା କ'ଣ ବଡ଼ କଥା ନୁହେଁ? ହେ ମୋର ଭାଇ ଓ ଭଉଣୀମାନେ, ଆଗେଇ ଆସନ୍ତୁ, ଏ ମାସ୍କକୁ ନିଜ ଦେହରୁ ଅଲଗା କରନ୍ତୁ ନାହିଁ, ସର୍ବଦା ଠିକ୍ ଭାବରେ ଠିକ୍ ରୂପରେ ମାସ୍କକୁ ପରିଧାନ କରନ୍ତୁ। ଧନ୍ୟବାଦ ମ୍ୟାଡ଼ାମ। ଆମେ ମ୍ୟାଡ଼ାମଙ୍କଠାରୁ ଶୁଣିଲେ ଯେ ପ୍ରଥମ ପର୍ଯ୍ୟାୟ ବା ସର୍ବୋତ୍କୃଷ୍ଟ ନିୟମ ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ର, ମାସ୍କଟି ପରିଧାନ କରିବା, ମାସ୍କ ପିନ୍ଧିବା, କେମିତି ଆମର କେଉଁଠି ଟିକିଏ ଟିକିଏ ଭୁଲ ରହିଗଲେ ମାସ୍କର ଉପକାରିତା ଆମେ ଠିକ୍ ଭାବରେ ପାଉନୁ, ଯାହାଫଳରେ ଆମେ ନିଜେ ସଂକ୍ରମିତ ହେଉଛୁ, ଆମ ପରିବାରକୁ ସଂକ୍ରମିତ କରୁଛୁ, ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ମୁଁ ଆଲୋଚନା କରିବି ଆମର ଯେଉଁ ସାମାଜିକ ଦୂରତ୍ୱ କଥା ଆମେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ କାଳ ଧରିକରି ଶୁଣି ଆସୁଛେ, କାର୍ଯ୍ୟରେ କରୁଛେ, କିନ୍ତୁ ନକଲା ଭଳି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସରକାରଙ୍କ ତରଫରୁ ଲକଡାଉନ୍ ଆଉ ସଟ୍ଡାଉନ୍ର ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକମାନଙ୍କର ବାହାରେ ବୁଲାବୁଲି କରିବା ଉପରେ ରୋକ ଲଗାଯାଇଛି, କେବଳ ଅତ୍ୟାବଶ୍ୟକୀୟ ଜିନିଷ କିଣିବା ପାଇଁ କିଛି ସମୟ ପାଇଁ ସମସ୍ତଙ୍କୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଥରେ ଭାବିଲେ ଆମେ ସମସ୍ତେ କ'ଣ ସରକାରଙ୍କର ଚିନ୍ତାର ଗୁରୁତ୍ୱ ବୁଝିପାରୁଛେ? ଅନେକ ସମୟରେ ମର୍ଣ୍ଣିଂ ୱାକ୍ର ବାହାନାରେ ହେଉ ବା ସଉଦା କିଣିବାର ବାହାନାରେ ହେଉ, ଅନେକ ସମୟରେ ବାହାରେ କୌଣସି କାମ ନ ଥାଇକରି ଆମେ ଆସି ବୁଲୁଛେ। ବିଶେଷ କରି ଆମର ମଧ୍ୟବୟସ୍କ ଯୁବଗୋଷ୍ଠୀର ଲୋକମାନେ ବାହାରେ ଅନେକ ସମୟରେ ବିନା କାରଣରେ ବିନା କାମରେ ବୁଲିବାର ଦେଖାଯାଉଛି। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ ମୁଖ୍ୟତଃ ବାୟୁ ଦେଇକରି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ। ରୋଗୀଟିଏ ଯେତେବେଳେ କାଶେ ବା ଛିଙ୍କେ, ନାକ ବା ପାଟି ଦେଇକରି ତା ଶରୀର ଭିତରୁ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିଏ, ଜଳକଣା ଗୁଡ଼ିଏ ବାହାରକୁ ଛିଟିକି ଆସେ, ଆଉ ସେଇଥିରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଭାଇରସ୍ ଭର୍ତ୍ତି ହୋଇକି ରହିଥାନ୍ତି। ସେଗୁଡ଼ିକ ଯେଉଁଗୁଡ଼ିକ ବଡ଼ ବଡ଼ ଜଳକଣା ହୋଇକରି ଆସେ, କେତେ ଗୁଡ଼ିଏ
ମଧ୍ୟମ ଧରଣର ଜଳକଣା ହୋଇକରି ଆସେ, କେତେ ଗୁଡ଼ିଏ ଅତି କ୍ଷୁଦ୍ର ଜଳକଣା ଯାହା ଆଖିକୁ ଦେଖାଯିବନି କିନ୍ତୁ ବାଷ୍ପ ଭଳିଆ ରହିବ, ଯେମିତି କୁହୁଡ଼ି କି ଧୂଆଁ ହୋଇଥାଏ, ସେମିତି ବାୟୁମଣ୍ଡଳରେ ଘୁରି ବୁଲେ। ଗଲା ବର୍ଷ ଯେଉଁ ଭାଇରସର ରୂପ ଥିଲା ବା ଷ୍ଟ୍ରେନ୍ ଥିଲା ସେଇଟା ଟିକିଏ ଓଜନିଆ ଥିଲା, ଆଉ ଏଇ ବଡ଼ ବଡ଼ ଜଳକଣା ଗୁଡ଼ିକ ଯେଉଁଗୁଡ଼ିକ ବାହାରେ ନାକରୁ ବା ପାଟିରୁ ଛିଙ୍କିଲା ବା କାଶିଲା ବେଳେ ସେଗୁଡ଼ିକ ଅତି ବେଶୀରେ ଆମର 3 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଛିଟିକି ପଡ଼ୁଥିଲା, ଯେମିତି ଟେକାଟିଏ ପକାଇଲେ ଆମେ କିଛି ବାଟ ଯାଇକରି ତଳେ ପଡ଼ିଯାଏ, ସେମିତି କିଛି ବାଟ ଯାଇକରି ସେ ଛିଟିକି ପଡ଼ୁଥିଲା। ଏପରିକି ମଧ୍ୟମ ଧରଣର ଯେଉଁ ଜଳକଣା ଗୁଡ଼ିକ ସେଗୁଡ଼ିକ ମଧ୍ୟ ଅତି ବେଶୀରେ 6 ଫୁଟ ବା ଆମର 2 ମିଟର ପର୍ଯ୍ୟନ୍ତ ଯାଉଥିଲା। ସେଇଥିପାଇଁ ସାମାଜିକ ଦୂରତ୍ୱ ବା ଶାରୀରିକ ଦୂରତ୍ୱ ରକ୍ଷାର ମାନେ ଦୀର୍ଘତାକୁ ଆମେ 6 ଫୁଟ ବା 2 ମିଟର ଭିତରେ ସୀମିତ ରଖୁଥିଲୁ। କିନ୍ତୁ ଏଇ ବର୍ଷ ଭାଇରସର ଯେଉଁ ନୂଆ ଷ୍ଟ୍ରେନ୍ ସବୁ ଆସୁଛି ସେଗୁଡ଼ିକ ଦେଖାହେଉଛି ଏରୋସଲ୍ ଫର୍ମ ବା ଅତି କ୍ଷୁଦ୍ର କ୍ଷୁଦ୍ର, ମୁଁ ଯାହା କହୁଥିଲି ଏକଦମ କ୍ଷୁଦ୍ରାତି କ୍ଷୁଦ୍ର ଜଳକଣିକା, ଯିଏକି ଧୂଆଁ ଭଳି ଭାସି ବୁଲିପାରିବ ପବନରେ ବହୁତ ସମୟ ଗୋଟେ ଜାଗାରେ, ତା ମଧ୍ୟ ଦେଇକରି ଯାଉଛି ଏବଂ ଏଇ 6 ମିଟର ବାହାରେ ଆହୁରି ଅନେକ ଦୂର ପର୍ଯ୍ୟନ୍ତ ଯିବାର ନଜିର ରହିଛି। ବିଶେଷ କରି ଯେଉଁ ଜାଗାରେ ଲୋକ ବେଶୀ ସଂକ୍ରମିତ ହୋଇକରି ଚଳପ୍ରଚଳ ହେଉଛନ୍ତି, ଯେମିତିକି ହାଟ ବଜାର ହେଲା, ମଲ୍ ହେଲା, ସିନେମା ହଲ୍ ହେଲା, କିମ୍ବା ଯେକୌଣସି କାରଣରୁ ବସ୍ଷ୍ଟାଣ୍ଡ ହେଲା, ରେଲୱେ ଷ୍ଟେସନ୍ ହେଲା, ସେ ଜାଗାରେ ଯେଉଁଠି ବହୁତ ଲୋକ ଜମା ହୋଇକରି ଏକକାଳୀନ ରହୁଛନ୍ତି, ସେ ଜାଗାରେ ଯଦି କେହି ଜଣେ କି 2 ଜଣ ଯଦି ସଂକ୍ରମିତ ବ୍ୟକ୍ତି ଥାଆନ୍ତି, ସେମାନଙ୍କର ଲକ୍ଷଣ ଥାଉ ବା ନଥାଉ, ସେମାନଙ୍କର କାଶ ଛିଙ୍କ ଥାଉ ବା ନଥାଉ, ଯଦି ସେମାନେ ଜୋରରେ ବି ନିଶ୍ୱାସ ଟିକେ ନେଇଯାଉଛନ୍ତି ବା ବଡ଼ ପାଟିରେ କଥାବାର୍ତ୍ତା ବି କରୁଛନ୍ତି, ସେଥିରେ ସେ ଜଳକଣା ଅତି କ୍ଷୁଦ୍ର ଜଳକଣା ଗୁଡ଼ିକ ଯେଉଁଟା ଆଖିକି ଦେଖାହେଉନି ବାହାରିକରି ସେହି ଅଞ୍ଚଳରେ ବହୁତ ସମୟ ପର୍ଯ୍ୟନ୍ତ ରହୁଛି ଭାସମାନ ଅବସ୍ଥାରେ। ଆମେ ଯେତେବେଳେ ଯାଉଛୁ ସେ ଜାଗାକୁ, ହୁଏତ ସେ ଜାଗାରୁ ଲୋକ କିଛି ପଳାଇଗଲେଣି, କିନ୍ତୁ ଆମେ ଭାବୁଛୁ ଯେ ଆମେ ନିରାପଦ ଅଛୁ। ପ୍ରକୃତରେ ସେହି ଜାଗାରେ ଅଳ୍ପ ସମୟ ପୂର୍ବରୁ ଯେଉଁ ଲୋକମାନେ ସେ ଛୋଟ ଛୋଟ ଜଳକଣିକା ମାଧ୍ୟମରେ ଭୂତାଣୁ ଗୁଡ଼ିକ ଛାଡ଼ି ଦେଇଗଲେ, ସିଏ ସେପର୍ଯ୍ୟନ୍ତ ସେଠି ଭାସି ବୁଲୁଛି, ଆଉ ଆମେ ସେଗୁଡ଼ିକ ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଢିଲାକିରି ପିନ୍ଧିଛୁ, ମାସ୍କ କି ପିନ୍ଧିନୁ, କି ନାକ ତଳକୁ ଖସେଇ ଷ୍ଟାଇଲ୍ରେ ପିନ୍ଧୁଛୁ, କି ଓଠ ଉପରକୁ ପିନ୍ଧିଛୁ, ସେମାନଙ୍କର ସେ ମାସ୍କର କଡ଼ ଦେଇକରି ଯେଉଁ ପବନ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ଯିବା ଆସିବା କରୁଛି, ତା ଭିତରେ ଦେଇ ଏଇ ଏରୋସଲ୍ ଗୁଡ଼ିକ ଆମ ଶରୀର ଭିତରକୁ ପ୍ରବେଶ କରୁଛି ଆଉ ଆମକୁ ଇନଫେକ୍ଟେଡ଼ କରାଉଛି। ସେଇଥିପାଇଁ ସରକାରଙ୍କୁ ବାଧୁଥିଲେ ମଧ୍ୟ ସିଏ ଅନିଚ୍ଛା ସତ୍ତ୍ୱେ ଏଇ ଲକ୍ଡାଉନ୍ ଆଉ ସଟ୍ଡାଉନ୍ ପାଇଁ ବ୍ୟବସ୍ଥା କରିବାକୁ ବାଧ୍ୟ ହେଉଛନ୍ତି। ଏ କଥା ଆଗରୁ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଆମେ କ'ଣ ଏତିକି ଆମର ନୈତିକ ଦାୟିତ୍ୱ ନାହିଁ ଆମ ପରିବାର ପାଇଁ ଆମ ନିଜ ପାଇଁ, ଯେ ଆମେ ଏଇ ସ୍ତକ କଥା ମାନିକରି ସାମାଜିକ ଦୂରତ୍ୱ ଟିକେ ରକ୍ଷା କରିପାରିବା? ଆମେ କାହିଁକି ଯିବା ଯେଉଁ ଜାଗାରେ ଅଯଥା ଲୋକ ଗହଳି ହେଉଛି? ଆମେ କାହିଁକି ଯିବା ଗୋଟେ ମଲ୍ ଭିତରେ ପଶିକି ମାର୍କେଟିଂ କରିବା ପାଇଁ, ଆଉ ତା ଭିତରେ ଘଣ୍ଟା ଘଣ୍ଟା ଧରିକରି ଏୟାର କଣ୍ଡିସନ୍ ସ୍ପେସ୍ରେ କାହିଁକି ରହିବା? ବାହାରେ ଆମ ଘର ପାଖରେ 500 ମିଟର ଭିତରେ ଦୂରରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ପରିବା ଦୋକାନ ଅଛି, ଡାଲି ଚାଉଳ ଦୋକାନ ଅଛି, ଯେଉଁଗୁଡ଼ିକ ସକାଳବେଳା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଖୋଲିବା ପାଇଁ ସରକାର ବନ୍ଦୋବସ୍ତ କରିଛନ୍ତି। ସେ ଜାଗାରୁ ଆମେ ଯାଇକରି ଆମର ଅତ୍ୟାବଶ୍ୟକୀୟ ଜିନିଷ ଯେତେ କମ୍ ଥର ବାହାରକୁ ଯାଇକରି କିଣିବା କଥା କିଣି ଆଣିପାରିବା, ଥରେ ଗଲେ ସପ୍ତାହ ପାଇଁ ନେଇ ଆସିପାରିବା କି 15 ଦିନ ପାଇଁ ନେଇ ଆସିଲେ କରିକରି କରିବା, କିଛି ବ୍ୟସ୍ତ ନାହିଁ, ବାରମ୍ବାର ବାହାରକୁ ବାହାରିବାର କୌଣସି ଆବଶ୍ୟକତା ନାହିଁ, କେବଳ 1-2 କଣ୍ଡିସନରେ ବାହାରିବାର ବ୍ୟବସ୍ଥା ଅଛି। ସେଇଟା ହେଉଛି ଯଦି ଜଣଙ୍କର ଦେହ ଖରାପ ହେଇଛି, କେହି ଡାକ୍ତରଖାନା ଯିବା ପାଇଁ ଚାହୁଁଛି, ନିହାତି ଦରକାର ତା'ର, ନହେଲେ ତ ଟେଲିମେଡ଼ିସିନ 104-1938 ଏମିତି ଅନେକ ଦେୟମୁକ୍ତ ନମ୍ବର ମାଧ୍ୟମରେ ଆମେ ଡାକ୍ତରଙ୍କ ସହିତ ସିଧାସଳଖ ପରାମର୍ଶ କରିପାରୁଛୁ। ଯଦି ଆମକୁ ନିହାତି ଡାକ୍ତରଖାନା ଯିବା ପାଇଁ ପେସେଣ୍ଟର କଣ୍ଡିସନ ସିରିୟସ୍ ଅଛି ଆଉ ଡାକ୍ତର ଆଡ଼ଭାଇସ୍ କରୁଛନ୍ତି, ଆମେ ଯିବା। ନହେଲେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜରୁରୀକାଳୀନ କାର୍ଯ୍ୟରେ ଅଛନ୍ତି ନିଯୁକ୍ତ, ସେମାନଙ୍କରେ ଶତକଡ଼ା 50% କର୍ମଚାରୀ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ପ୍ରକୃତ ଆଇଡେଣ୍ଟି କାର୍ଡ଼ ଦେଖାଇକରି ଯାଇକରି ନିୟମ ମାନିକରି ସବୁ ନିୟମ ଅଫିସ କାମ କରିପାରିବେ। ଆମେ ବାହାରକୁ ଯିବା କାହିଁକି? ମୁଁ ଯେଉଁ କଥା କହୁଥିଲି ଆମର ଏ 80 ବର୍ଷ ବୟସର ଜଣେ ମହିଳାଙ୍କର ଏ ସମ୍ବଦର୍ଶନ ପ୍ରଶ୍ନ, ତାକୁ ସାମ୍ନା କରିବାର ପରିସ୍ଥିତି ସୃଷ୍ଟି କରିବା କାହିଁକି? ଆମ ପାଖରେ ଆଜି ବି ଆମର ନୈତିକ ସାହସ ନାହିଁ ସେ ମହିଳାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଜବାବ ଦେଇପାରିବା
ଯେ ନା ଆମର କୌଣସି ଭୁଲ ନାହିଁ ଯେଉଁଥିପାଇଁ ଆପଣ ସଂକ୍ରମିତ ହୋଇଛନ୍ତି। ଏଇଟା ନିଶ୍ଚିତ ଆମର ଭୁଲ ପାଇଁ ହିଁ ତାଙ୍କୁ ସଂକ୍ରମିତ ହେବାକୁ ପଡ଼ିଲା ତାଙ୍କର ବିନା ଦୋଷରେ। ଏମିତି ଗୋଟିଏ ମହିଳା ନୁହନ୍ତି, ଶହ ଶହ ହଜାର ହଜାର ରୋଗୀ ଅଛନ୍ତି ଯେଉଁମାନେ ଆଜି କଷ୍ଟ ଭୋଗୁଛନ୍ତି, କିନ୍ତୁ ତାଙ୍କର ଭୁଲ ପାଇଁ ହୁଏତ ନ ହୋଇଥାଇପାରେ, ଆମମାନଙ୍କର ଭୁଲ ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ କଥାଟିକି ଛୋଟିଆ କଥାଟିଏ ହେଲେ ମଧ୍ୟ ଆକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ କରୋନାର ସଂକ୍ରମଣକୁ ଦୂରେଇ ଦେଇପାରିବା। ତୃତୀୟ ପ୍ରସଙ୍ଗ ଯେଉଁଗୁଡ଼ିକ ସେଇଟା ହେଉଛି ହାତ ଧୋଇବା କଥା ବା ସାନିଟାଇଜେସନ୍ କଥା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଆମେ କୌଣସି କାମ କରିବା ପୂର୍ବରୁ ବା କୌଣସି ଗୋଟେ ସର୍ଫେସ୍କୁ ଛୁଇଁବା ପୂର୍ବରୁ ବା ପରେ ତା ଉପରେ ବିଶେଷ ଗୁରୁତ୍ୱ ଦେବା, ତାକୁ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବା ପାଇଁ ଚାହେଁ ଯେ ଗତକାଲି ଆମର କୋଭିଶିଲ୍ଡ ଭ୍ୟାକ୍ସିନ୍ର ଦ୍ୱିତୀୟ ପ୍ରଥମ ଆଉ ଦ୍ୱିତୀୟ ମାତ୍ରା ଭିତରେ ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ ତାକୁ ବଢ଼େଇ ଦିଆଯାଇଛି ଅବଧିକି। ଆପଣମାନେ ଭାବୁଥିବେ ଯେ ଏମିତି ଏଇଟା ଗୋଟେ ମନମୁଖୀ କାର୍ଯ୍ୟ ବୋଲି, ପ୍ରକୃତରେ ସେଇଆ ନୁହେଁ। ଆପଣ ଜାଣିଛନ୍ତି ଟୀକା, କୋଭିଡ଼୍ର ଟୀକା ଉପରେ ଗବେଷଣା ଚାଲୁ ରହିଛି ଏବେ ବି। ଯାହା ଯାହା ନୂଆ ତଥ୍ୟ ସାମ୍ନାକୁ ଆସୁଛି, ବୈଜ୍ଞାନିକ ତଥ୍ୟ, ସେଗୁଡ଼ିକୁ ଆଧାର କରିକି ସମୟ ପ୍ରତି ସମୟ ଆପଣମାନଙ୍କୁ ଅପଡ଼େଟେଡ଼ ଯାହା ଯାହା ସୂଚନା ଆସୁଛି ସେଗୁଡ଼ାକ ସବୁ ଆପଣଙ୍କୁ ଜଣାଇ ଦିଆଯାଉଛି। ଆଉ ସେଇଥିରେ ଆସିଛି ଯେ ଆମର ଯେଉଁ 42 ଦିନ ବା 6 ସପ୍ତାହ ଆମେ ଅବଧି ରଖିଥିଲେ ସବୁଠାରୁ ଅଧିକ ସମୟ ନେବା ପାଇଁ ପ୍ରଥମ ଆଉ ଦ୍ୱିତୀୟ ମାତ୍ରାର କୋଭିଶିଲ୍ଡ ଟୀକା ଭିତରେ, ବର୍ତ୍ତମାନ ସେଇଟା 84 ଦିନକୁ ବଢ଼େଇ ଦିଆଯାଇଛି। ତେଣୁ ଯେଉଁମାନେ ଅତି ଉଚ୍ଛନ ହୋଇକରି ଯାଇକରି ଟୀକା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ବା ବ୍ୟାକୁଳ ହେଉଛନ୍ତି ନେବା ପାଇଁ, ବ୍ୟସ୍ତ ହେବାର ଦରକାର ନାହିଁ। ଏହି ନିୟମରୁ ଜଣାପଡ଼ୁଛି ଯେ 84 ଦିନ ପର୍ଯ୍ୟନ୍ତ ଆପଣ କୋଭିଶିଲ୍ଡର ପ୍ରଥମ ମାତ୍ରାରୁ ଦ୍ୱିତୀୟ ମାତ୍ରା ମଧ୍ୟ ନେଇପାରିବେ। ଆଉ ଯେମିତି ଯାହା କାମ କରିବା କଥା ସେ ଟୀକା, ସେ ଠିକ୍ ସଠିକ୍ ଭାବରେ କାମ କରିବ, ଏଥିରେ ଆଦୌ ଦ୍ୱନ୍ଦ୍ୱ ଉପୁଜିବା ଉଚିତ ନୁହେଁ। ଯାହା ଯାହା ବିଜ୍ଞାନ ଆମକୁ ସଦ୍ୟତମ ତଥ୍ୟ ଦେଉଛି, ସେ ତଥ୍ୟକୁ ଆମେ ମାନି ଚାଲିଲେ କୋଭିଡ଼୍କୁ ପରାହତ କରିବା ଆମ ପକ୍ଷରେ ସହଜ ହେବ। ମୁଁ ଆଉ ଥରେ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ସେଇ ପୂଜନୀୟା ମା ଜଣେ ଯିଏ 80 ପରର ମହିଳା, ତାଙ୍କର ପ୍ରଶ୍ନକୁ ଆପଣଙ୍କୁ ମନେ ପକାଇଦେବି। ସେହି ପ୍ରଶ୍ନକୁ ବାରମ୍ବାର ଆପଣ ନିଜକୁ ପଚାରନ୍ତୁ ଯେ ସିଏ କାହିଁକି ସଂକ୍ରମିତ ହେଲେ, ମୁଁ ସେଥିପାଇଁ ଦାୟୀ ନୁହଁ ତ? ଯଦି ମୁଁ ଦାୟୀ, ତାହେଲେ ଯାହା ମୋର କର୍ତ୍ତବ୍ୟ କରିବା କଥା, ନୈତିକ କର୍ତ୍ତବ୍ୟ କରିବା କଥା, କୋଭିଡ଼୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନିବା କଥା, ମୁଁ ନିଶ୍ଚୟ ମାନିବି, ଅନ୍ୟମାନଙ୍କୁ ମଧ୍ୟ ମାନିବା ପାଇଁ ପ୍ରବର୍ତ୍ତେଇବି। ଏତିକି ଶପଥ ନେଇକରି ଆମେ ଆଜି ଯିବା। ଧନ୍ୟବାଦ, ନମସ୍କାର।